ସ୍ୱାଗତ ମହାପାତ୍ର ରିଅଲ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ମୁଁ ଯେଭଳି ଦେଖାଇଥିଲି ଆପଣଙ୍କୁ ଯେ ଘର ପାଖରେ ଏକ ଛୋଟ ବଗିଚା କରିଥିଲେ, ତ ଆଜି ଆମେ ସେଇଭଳି ଗୋଟେ ଛୋଟ ବଗିଚା ଦେଖିବା ଘର ପାଖରେ କିଭଳି ଭାବେ ସେ କରିଛନ୍ତି। ଚାଲନ୍ତୁ ଆମେ ଯିବା। ଚାଲନ୍ତୁ ତାଙ୍କ ଘର ଗେଟ୍ ଖୋଲି ଯିବା ଆମେ। ଦେଖନ୍ତୁ ପୂର୍ବ ପିଢ଼ି ଭଳି ସେଇଭଳି ଘର ଅଛି। ଦେଖନ୍ତୁ ଘର ଅଛି, ଘର ଅଛି, ଘର ପାଖରେ ମଧ୍ୟ ସେ ଛୋଟ ଜାଗାରେ ଛୋଟ ବଗିଚା କରିପାରିଛନ୍ତି। ଦେଖନ୍ତୁ କିଭଳି ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଆପଣ। ଦେଖନ୍ତୁ କଦଳୀ ଗଛ ଲାଗିଛି, ଉପରେ ଗଛ ଲାଗିଛି। ଦେଖନ୍ତୁ କଖାରୁ ଗଛ ଲାଗିଛି। ଦେଖନ୍ତୁ ବାଇଗଣ ଗଛ, ପୂର୍ବ ଭଳି ଭଳି ବାଇଗଣ ଗଛ ମଧ୍ୟ ଲାଗିଛି। ଏଇ ମଧ୍ୟ ଏଠି ମଧ୍ୟ ସେ ଭେଣ୍ଡି ଗଛ ଲଗାଇଛନ୍ତି। ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଦେଖନ୍ତୁ ଆପଣ କି ସୁନ୍ଦର ଫୁଲ ଗଛ ଆପଣ ଦେଖନ୍ତୁ। ଏପଟେ ମଧ୍ୟ ଫୁଲ ଗଛ ଲାଗିଛି, ଯେଉଁଟା ଗେଣ୍ଡୁ ଗଛ କୁହନ୍ତି। ସବୁ ପ୍ରକାର ଗଛ ଲଗାଇଛି, ଚାଉଳିଆ ବି ମଧ୍ୟ ଫଳିଛି ଏଠି। ଦେଖନ୍ତୁ ଆପଣ ଯଦି ଆପଣଙ୍କୁ ଏ ଜିନିଷ ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ କିଭଳି ଭାବେ ଗଛ ଲଗାଇଛନ୍ତି। ଏପଟେ ମଧ୍ୟ ଲାଗିଛି, ଏପଟେ ମଧ୍ୟ ଲାଗିଛି। ଦେଖନ୍ତୁ ଏଇଟାକୁ କୁହନ୍ତି ପାଳୁଅ ଗଛ, କିଭଳି ଭାବେ ଲଗାଇଛନ୍ତି। ତ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ତ ଆପଣ ମଧ୍ୟ ଆପଣଙ୍କ ଯଦି ଜାଗା ଅଛି ତାହେଲେ ଏମିତି ଲଗାନ୍ତୁ ଗଛ। କେତେ ସୁନ୍ଦର ଲଗାଇଛନ୍ତି, ତ ଆପଣମାନଙ୍କ ଜାଗାରେ ଆପଣ ଲଗାନ୍ତୁ। ଫଳ ପନିପରିବା ଗଛ ଲଗାଇକି ତା'ର ଖାଇବାର ଆନନ୍ଦ ନିଅନ୍ତୁ, ସୁନ୍ଦର କରନ୍ତୁ। କହିଲି ଜୟ ଜଗନ୍ନାଥ।